ଆଦାନୀର ରିପୋର୍ଟ ପ୍ରକାଶର ଦୁଇ ମାସ ପୂର୍ବରୁ କ୍ଲାଏଣ୍ଟ ସହ ସେୟାର କରିଥିଲା ତଥ୍ୟ। ଆଦାନୀ ରିପୋର୍ଟକୁ ନେଇ ଏଭଳି ତଥ୍ୟ ଦେଇଛି ମାର୍କେଟ ରେଗୁଲେଟର ସେବି। ଏହାଦ୍ୱାରା ବ୍ୟାପକ ଲାଭ କମାଇବା ସହ ଲୋକମାନଙ୍କ ମଧ୍ୟରେ ପ୍ୟାନିକ୍ ସୃଷ୍ଟି କରିଥିଲା ହିଣ୍ଡେନବର୍ଗ। ନ୍ୟୁୟର୍କର ହେଜ୍ ଫଣ୍ଡ ମ୍ୟାନେଜର ମାର୍କ କିଙ୍ଗଡନ୍ ସହ ତଥ୍ୟ ସେୟାର କରିଥିଲା ହିଣ୍ଡେନବର୍ଗ। ସେବି ନିଜର 46 ପୃଷ୍ଠାର କାରଣ ଦର୍ଶା ନୋଟିସ୍ରେ ଦର୍ଶାଇଛି କେମିତି ଆମେରିକାର ସର୍ଟ ସେଲର ହିଣ୍ଡେନବର୍ଗ ନ୍ୟୁୟର୍କର ଫେଜଣ୍ଡ ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କ ସହିତ ସମ୍ପୃକ୍ତ ଏକ ବ୍ରୋକର କେମିତି ଲାଭାନ୍ୱିତ ହୋଇଛନ୍ତି। ଏହାକୁ ଅନୁଚିତ ଲାଭ କହିବା ସହ ଆଦାନୀ ଗ୍ରୁପ୍ ଷ୍ଟକ୍ ପ୍ୟାନିକ୍ ସେଲିଂ ହୋଇଥିବା କହିଛି ସେବି। କିଙ୍ଗଡନ୍ କ୍ୟାପିଟାଲ ଇନ୍ଭେଷ୍ଟମେଣ୍ଟ ପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ସେୟାର ଲାଗି କୋଟକ ମହିନ୍ଦ୍ରା ଇନ୍ଭେଷ୍ଟମେଣ୍ଟ ଲିମିଟେଡ୍ର ଫଣ୍ଡ ବ୍ୟବହାର ହୋଇଥିଲା। ତେବେ କୋଟକ ମହିନ୍ଦ୍ରା ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣରେ କୁହାଯାଇଛି ଯେ ହିଣ୍ଡେନବର୍ଗ ସହ ସମ୍ପର୍କ ଥିବା ନେଇ କିଙ୍ଗଡନ୍ ପକ୍ଷରୁ କୁହାଯାଇନଥିଲା। ଗତବର୍ଷ ସେବି ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଥିଲା ଯେ 13 ବିଦେଶୀ ସଂସ୍ଥାକୁ ନେଇ ତଦନ୍ତ ଚାଲିଛି ଯେଉଁମାନଙ୍କ ସମ୍ପର୍କ ଆଦାନୀ ଗ୍ରୁପ୍ର ସାଧାରଣରେ ଟ୍ରେଡ୍ ହେଉଥିବା 5 ଷ୍ଟକ୍ ସହିତ ରହିଛି। ଏଥିସହ କେବଳ ହିଣ୍ଡେନବର୍ଗ ନୁହେଁ, କୋଟକ ମହିନ୍ଦ୍ରା ଇନ୍ଭେଷ୍ଟମେଣ୍ଟ ଲିମିଟେଡ୍, କିଙ୍ଗଡନ୍ ଏବଂ ହିଣ୍ଡେନବର୍ଗର ପ୍ରତିଷ୍ଠାତା ନାଥନ୍ ଆଣ୍ଡରସନ୍ଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଦେଶର ବରିଷ୍ଠ ଆଇନଜୀବୀ ମହେଶ ଜେଠମାଲାନୀ ନିଜର ଏକ୍ସ ହ୍ୟାଣ୍ଡେଲ୍ରେ ଆଣିଛନ୍ତି ସଙ୍ଗୀନ ଆରୋପ। କହିଛନ୍ତି ଯେ କିଙ୍ଗଡନ୍ ସହ ରହିଛି ଚାଇନା ଲିଙ୍କ। ଇଏ ହେଉଛନ୍ତି ସେହି କିଙ୍ଗଡନ୍ ଯିଏକି ଚାଇନିଜ୍ ଗୁପ୍ତଚର ଆନଲ୍ ଚେଙ୍ଗ୍ଙ୍କୁ ବିବାହ କରିଛନ୍ତି, ଯିଏକି ଆଦାନୀ ସେୟାର ସର୍ଟ ସେଲିଂ ପାଇଁ ହିଣ୍ଡେନବର୍ଗ ସହିତ ହାତ ମିଳାଇ ଆଦାନୀ ଗ୍ରୁପ୍ ବିରୋଧରେ ରିସର୍ଚ୍ଚ ରିପୋର୍ଟ ପ୍ରସ୍ତୁତ କରିଥିଲା। ଏଥିପାଇଁ କୋଟକ ମହିନ୍ଦ୍ରା ବ୍ୟାଙ୍କର ଏକ ସହଯୋଗୀ ସଂସ୍ଥାକୁ କୋଟକ ମହିନ୍ଦ୍ରା ଇନ୍ଭେଷ୍ଟମେଣ୍ଟ ଲିମିଟେଡ୍ର ସହଯୋଗ ନେଇଥିଲା କିଙ୍ଗଡମ୍ କ୍ୟାପିଟାଲ। କୋଟକ ମହିନ୍ଦ୍ରା ଇନ୍ଭେଷ୍ଟମେଣ୍ଟ ଲିମିଟେଡ୍ର କେ ଇଣ୍ଡିଆ ଅପରଚ୍ୟୁନିଟି ଫଣ୍ଡ ଲିମିଟେଡ୍ର କଣ୍ଟ୍ରୋଲିଂ ଷ୍ଟେକ୍ କିଙ୍ଗଡନ୍ ପାଖରେ ହିଁ ରହିଥିଲା। ଏଥିସହ ହିଣ୍ଡେନବର୍ଗ ସହ ହୋଇଥିବା ଚୁକ୍ତି ମୁତାବକ ଏହି ସର୍ଟ ସେଲିଂରେ ସେ କମାଇଥିବା ଲାଭର 30% ଦେବାର ଥିଲା, ପରେ ଏହା 25%କୁ କମାଇ ଦିଆଯାଇଥିଲା। ସେ ବି କହିଛି ଯେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ସେୟାର ସର୍ଟ ପୋଜିସନିଂ ପାଇଁ କିଙ୍ଗଡନ୍ 43 ମିଲିୟନ୍ ଟ୍ରାନ୍ସଫର୍ କରିଥିଲା। ହିଣ୍ଡେନବର୍ଗ ତାରି ରିପୋର୍ଟ ପ୍ରକାଶ ପୂର୍ବରୁ କେ ଇଣ୍ଡିଆ ଫଣ୍ଡ 8,50,000 ସେୟାର ସର୍ଟ ପୋଜିସନ୍ କରିଥିଲା ଏବଂ ରିପୋର୍ଟ ପ୍ରକାଶ ପରେ ସ୍କୋୟାର ଅଫ୍ କରିବା ସହିତ 183.23 କୋଟି ଟଙ୍କା ଲାଭ କମାଇଥିଲା। 24 ଜାନୁଆରୀ 2023 ଆଦାନୀ ଗ୍ରୁପ୍କୁ ନେଇ ହିଣ୍ଡେନବର୍ଗ ତାର ରିସର୍ଚ୍ଚ ରିପୋର୍ଟ ପ୍ରକାଶ କରିଥିଲା। ଏହାପରେ January 24-February 22 ମଧ୍ୟରେ ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର 69% ଖସି ଆସିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।